ଆଠଗଡ଼ ଅବକାରୀ ବିଭାଗ ଗାଡ଼ି ଭଙ୍ଗାରୁଜା ସହ କର୍ମଚାରୀଙ୍କୁ ଆକ୍ରମଣ ଘଟଣା ମୁଖ୍ୟ ଅଭିଯୁକ୍ତ ଖୁଣ୍ଟୁଣି ଗାଁର ରବୀନ୍ଦ୍ର ସ୍ୱାଇଁଙ୍କୁ ଗିରଫ କଲା ପୋଲିସ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିବା ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଦଶରୁ ଅଧିକ ମାଫିଆ ଗାଳିଗୁଲଜ କରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ ଏନେଇ ଖୁଣ୍ଟୁଣି ଥାନାରେ ମାମଲା ରୁଜୁ ହୋଇଥିଲା ସେପଟେ ଅଭିଯୁକ୍ତ ଗିରଫ ପ୍ରତିବାଦରେ ଆଠଗଡ଼ ଅବକାରୀ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଡାଳୁଅ ଗାଁର ମହିଳା ପଚାଶରୁ ଅଧିକ ମହିଳା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାଚେରି ଡେଇଁ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ ଅବକାରୀ କର୍ମଚାରୀଙ୍କ ସହ ମହିଳାମାନଙ୍କର ମୁହାଁମୁହିଁ ହୋଇଥିଲା ଆଠଗଡ଼ ପୋଲିସ ପହଞ୍ଚି ମହିଳାମାନଙ୍କ ସହ ଆଲୋଚନା କରିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଛି